मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं, होठों पे लम्हा लम्हा है नाम तेरा है, तुझको ही गाऊं मैं, तुझको पुकारूं। ଏପଟ ରାସ୍ତାଟା ହେଲା ପାରାଦ୍ୱୀପ ଷ୍ଟେସନରୁ ଡାଇରେକ୍ଟ ଅଟୋବାନ୍ସକୁ ଯିବା ପାଇଁ। ସେପଟେ ବି ରାସ୍ତା ଅଛି, କଟକ ପାରାଦ୍ୱୀପ ରୋଡ଼ ମେନ୍ ରୋଡ଼ NHରେ ଆସିବା ପାଇଁ। ଏପଟକୁ ସି ବିଚ୍ଟା ପଡ଼ିବ। ଏଇଭଳିଆ ନଜାରା ରହିଛି। ଏଇଟା ବହୁତ ଟ୍ରାଫିକ୍ ବହୁତ ଭିଡ଼ ହୁଏ।